Hello friends, welcome to our YouTube channel Medical Series. ଯଦି ଆପଣଙ୍କ ଘରେ କେହି ଛୋଟ ପିଲା ଅଛନ୍ତି, ଯାହାର ବୟସ ଜନ୍ମରୁ 2 ବର୍ଷ ମଧ୍ୟରେ, ତ ଆପଣମାନେ ନିହାତି ଦେଖିଥିବେ, ଛୁଆର କୌଣସି ଶାରୀରିକ ସମସ୍ୟା ହେଲେ ସେ ଅଚାନକ କାନ୍ଦିବା ଆରମ୍ଭ କରିଥାଏ। ତା'ର ସମସ୍ୟା କ'ଣ, ସେ କିଛି କହିପାରିନଥାଏ। ତ ଏହି ପରିସ୍ଥିତିରେ ଆମେ ଘରେ କିଛି ଗୁରୁତ୍ୱପୂର୍ଣ୍ଣ ଔଷଧ ରଖିବା ଆବଶ୍ୟକ, ଯାହା ଛୁଆ ପାଇଁ ଅତି ଜରୁରୀ ଅଟେ। ତ ଚାଲନ୍ତୁ, ଆଜି ଆମେ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ ଔଷଧ ବିଷୟରେ, ଔଷଧଟିର ନାମ କ'ଣ ଏବଂ ଏହା କିପରି ଏବଂ କେତେ ମାତ୍ରାରେ ବ୍ୟବହାର କରାଯାଇଥାଏ। ତ ଏହି ବିଷୟରେ ସମ୍ପୂର୍ଣ୍ଣ ସୂଚନା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଆଜି ଆମେ ଜାଣିବା କୋଲିଜା ଡ୍ରପ୍ ବା କୋଲକେଡ୍ ଡ୍ରପ୍ ବିଷୟରେ। ଏହା ସାଧାରଣତଃ ଛୁଆର ପେଟର କୌଣସି ସମସ୍ୟାରେ ବ୍ୟବହାର କରାଯାଇଥାଏ, ଯଥା ପେଟ କାଟିବା, ପେଟରେ ଗ୍ୟାସ୍ ଜମିବା, ପେଟ ଫୁଲାଇବା। ତ ଓଜନ ଅନୁସାରେ ଆମେ ଏହାକୁ 5ରୁ 10 ଟଙ୍କା ମଧ୍ୟରେ ବ୍ୟବହାର କରିପାରିବା। ସେହିପରି କେଲପଲ୍ ଡ୍ରପ୍, ଏହାର କମ୍ପୋଜିସନ୍ ହେଉଛି ପାରାସିଟାମଲ୍। ଏହା ଛୁଆର ଜ୍ୱର, ବଡ଼ି ଟେମ୍ପରେଚର୍ କିମ୍ବା ବଡ଼ି ପେନ୍ରେ ବ୍ୟବହାର କରାଯାଇଥାଏ। ଏହି ଔଷଧଟି ଆମେ ଓଜନ ଅନୁସାରେ 10 ଟଙ୍କାରୁ 15 ଟଙ୍କା ମଧ୍ୟରେ ଦେଇପାରିବା। ସେହିପରି ଭୂମିକାଇନ୍ ସିରପ୍ ବା ଡ୍ରପ୍, ଏଥିରେ ଅଣ୍ଡେନସେଟ୍ରନ୍ ନାମକ ଏକ ଉପାଦାନ ରହିଛି। ଏହି ଔଷଧଟି ସାଧାରଣ ବାନ୍ତି ପାଇଁ ବ୍ୟବହାର କରାଯାଏ, ଯାହାର ମାତ୍ରା ଓଜନ ଅନୁସାରେ ଆପଣମାନେ 5 ଟଙ୍କାରୁ 10 ଟଙ୍କା ମଧ୍ୟରେ ଦେଇପାରିବେ। ସେହିପରି ବିଫିଲାକ୍ ସାଚେଟ୍, ଏଥିରେ ଲାକ୍ଟିକ୍ ବେସିଲସ୍ ନାମକ ଏକ ଉପାଦାନ ରହିଛି। ଏହି ସାଚେଟ୍ଟି ସାଧାରଣତଃ କନଷ୍ଟିପେସନ୍, ଡାଇରିଆ ଏହି ପରିସ୍ଥିତିରେ ବ୍ୟବହାର କରାଯାଇଥାଏ। ଏହି ସାଚେଟ୍ଟି ଯଦି ଛୁଆର ବୟସ ଜନ୍ମରୁ 6 ମାସ ମଧ୍ୟରେ, ତ ଅଧା ସାଚେଟ୍ ସକାଳେ ଏବଂ ଅଧା ସାଚେଟ୍କୁ ରାତିରେ ବ୍ୟବହାର କରିପାରିବେ। ସେହିପରି ନାଜାଲ ସାଲାଇନ୍ ଡ୍ରପ୍, ଏହା ସାଧାରଣତଃ ନାକରୁ ପାଣି ବାହାରିବା, ନାକ ପୁଡ଼ା ବନ୍ଦ ହୋଇଯିବା, ଏହିସବୁ ପରିସ୍ଥିତିରେ ବ୍ୟବହାର କରାଯାଇଥାଏ। ଏହାକୁ ଆମେ 2 ଟୋପା ହିସାବରେ ଦିନକୁ ଦୁଇଥର କିମ୍ବା ତିନିଥର ବ୍ୟବହାର କରାଯାଇପାରିବ। ସେହିପରି ସିଟ୍ରିଜିନ୍ ସିରପ୍, ଏହି ଔଷଧଟି ସାଧାରଣତଃ ଥଣ୍ଡା, ସର୍ଦ୍ଦି, ଛିଙ୍କ ଏବଂ ଆଣ୍ଟି ଆଲର୍ଜିକ୍ରେ ବ୍ୟବହାର କରାଯାଇଥାଏ। ଏହାକୁ ଆମେ 2 ଏମ୍ଏଲ୍ରୁ 3 ଏମ୍ଏଲ୍ ମଧ୍ୟରେ ବ୍ୟବହାର କରିପାରିବା।